ଆଜି ଟିକାକରଣର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କମ୍ ଟିକାକରଣ ହୋଇଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ କରିବେ ବୈଠକ। ଉପସ୍ଥିତ ରହିବେ 40ଟି ଜିଲ୍ଲାର ଜିଲ୍ଲାପାଳ। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ନେଇ ହେବ ଆଲୋଚନା। ବିଜେଡି କର୍ମୀଙ୍କ ଦାଦାଗିରି ଘଟଣା ପ୍ରତିବାଦରେ ବିଜେପି ଓ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ କୁଚିଣ୍ଡା ବନ୍ଦ ପାଳନ। ସେପଟେ ମନ୍ତ୍ରୀ ଟୁକୁନି ସାହୁଙ୍କ କାର୍ଯ୍ୟକ୍ରମକୁ ବିରୋଧ। ମନ୍ତ୍ରୀ ଥିବା ଗେଷ୍ଟ ହାଉସ୍ ଘେରିଲେ ବିରୋଧୀ। ଓଡ଼ିଆ ପୁଅ ପ୍ରମୋଦ ଓ ଭଗତ ପାଇବେ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଆସନ୍ତା 13 ତାରିଖରେ 12 ଜଣ କ୍ରୀଡ଼ାବିତ୍ଙ୍କୁ ମିଳିବ ଖେଳରତ୍ନ ସମ୍ମାନ। ଅନ୍ୟମାନଙ୍କ ମଧ୍ୟରେ ଗୋଲ୍ଡେନ୍ ବୟ ନିରଜ ଚୋପ୍ରାଙ୍କ ସହ ରେସ୍ଲର ରବି ଦହ୍ୟା ସାମିଲ। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଡବଲ ମର୍ଡର। ପୁଅ ଓ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଖୋଲତାଡ଼। ଶ୍ରୀମନ୍ଦିର ପାଇଁ 190 କୋଟି ଟଙ୍କାର ବଳକା ବଜେଟ୍କୁ ଅନୁମୋଦନ। ଚଳିତ ବର୍ଷ ଖଣିରୁ 70 କୋଟି ଟଙ୍କାର ଆୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ଖୁବ୍ଶୀଘ୍ର ସେବାୟତଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ କରିବା ନେଇ ନିଆଗଲା ନିଷ୍ପତ୍ତି। ଖୋର୍ଦ୍ଧା ଜଟଣୀର ଆର୍ଟିଷ୍ଟ ଏଲ୍ ଈଶ୍ୱର ରାଓଙ୍କ କମାଲ। ଦୀପାବଳି ପାଇଁ କାଚ ବୋତଲରେ ତିଆରି କରିଛନ୍ତି ଲ୍ୟାମ୍ପ ଷ୍ଟାଣ୍ଡ। ମାଟି ପେପର କାଚ ଚୁମ୍କିକୁ ନେଇ ତିଆରି ହୋଇଛି କଳାକୃତି। ଆବୁଧାବିରେ ଆଫଗାନିସ୍ତାନ ସହ ମୁକାବିଲା। ସେମିଫାଇନାଲ ରେସ୍ରେ ରହିବାକୁ ହେଲେ ଟିମ୍ ଇଣ୍ଡିଆକୁ ବଡ଼ ବିଜୟ ଜରୁରୀ। ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ନବୀନଙ୍କ ଟିମ୍। କମ୍ବ୍ୟାକ୍ କରିବାକୁ ପୁରା ଜୋର ଲଗାଇବ କୋହଲି ବ୍ରିଗେଡ୍।